ସୁରେଶ ଶବର। ଶ୍ରେଣୀ ଅଷ୍ଟମ। ଗ୍ରାମ ନାମ ଡିମିଜୁଳି। ମୁଁ ପ୍ରାରମ୍ଭ କାର୍ଯ୍ୟକ୍ରମକୁ ନେଇ ରଚନା କରିଛି। ଗୋଟିଏ ଗାଁରେ ଗୋଟିଏ ଶ୍ୟାମ ନାମକ ଭାଇଟିଏ ପିଲାମାନଙ୍କୁ ପାଠ ପଢ଼ାଏ। ଗାଁର ଲୋକମାନେ ଅଶିକ୍ଷିତ ଥିବା ଯୋଗୁଁ ଶ୍ୟାମ ଭାଇଟିକୁ ପିଲାମାନଙ୍କୁ ପାଠ ପଢ଼ାଇବାରେ କିଏ ସହଯୋଗ କରୁଥିଲେ ତ ଆଉ କେତେଜଣ ସହଯୋଗ କରୁନଥିଲେ। କିନ୍ତୁ ଭଗବାନଙ୍କ କୃପାରୁ ସେ ଶ୍ୟାମ ଭାଇଟିକୁ ସରକାରଙ୍କ ଜ୍ଞାନ ବିଜ୍ଞାନ ସମିତି ତରଫରୁ ତାଙ୍କୁ ସହଯୋଗ ମିଳିଲା। ସେହି ଗାଁର ସମୀର ଓ ଟୁନା ଦୁଇଜଣ ସାଙ୍ଗ ଥିଲେ। ସେ ଦୁଇଜଣ ସାଙ୍ଗ ଗୋଟିଏ ସ୍କୁଲରେ ପାଠ ପଢ଼ୁଥିଲେ। ଦୁହିଁଙ୍କର ଶ୍ରେଣୀ ଥିଲା ଅଷ୍ଟମ। ସମୀର ଶ୍ୟାମ ଭାଇଙ୍କ ଠାରେ ପାଠ ପଢ଼ୁଥିଲା। କରୋନା ଭୂତାଣୁ ସଂକ୍ରମଣ ଯୋଗୁଁ ସ୍କୁଲ ବନ୍ଦ ହୋଇଯାଇଥିଲା। ଦୁଇଜଣ ସାଙ୍ଗ ମଧ୍ୟରୁ ଜଣେ ଶ୍ୟାମ ଭାଇଙ୍କ ଠାରେ ପାଠ ପଢ଼ୁଥିଲେ ଥିଲା। ଶ୍ୟାମ ଭାଇଟି ସମୀରକୁ ପଚାରିଲା, ଆରେ ତୁମର ସାଙ୍ଗ କ'ଣ ଘରେ ରହି ପାଠ ପଢ଼ୁଛି? ସମୀର କହିଲା, ମୁଁ ସେହି ବିଷୟରେ କିଛି ଜାଣିନି। ଶ୍ୟାମ ଭାଇ କହିଲା, କାଲି ତୁମର ସାଙ୍ଗ ଘରକୁ ଯାଇ କୁହ, ଯଦି ସେ ଘରେ ରହି ପାଠ ପଢ଼ୁଥାଏ ତେବେ କିଛି କହିବ ନାହିଁ। ଯଦି ସେ ଘରେ ରହି ପାଠ ପଢ଼ୁନଥାଏ ତାହେଲେ ଆମର ଏହି ପ୍ରାରମ୍ଭ କାର୍ଯ୍ୟକ୍ରମକୁ ଆସିବାକୁ କୁହ। ସମୀର ସକାଳୁ ଯାଇ ଟୁନାକୁ ପଚାରିଲା। ଟୁନା କହିଲା, ମୁଁ ଘରେ ରହି ପାଠ ପଢ଼ୁନି। ଟୁନାର ସାଙ୍ଗ କହିଲା, ଆରେ ଆମେ ଶ୍ୟାମ ଭାଇ ପାଖକୁ ଯାଇ ପାଠ ପଢ଼ିବା। ଏବେ ପରା ଶ୍ୟାମ ଭାଇକୁ ସରକାରଙ୍କ ଜ୍ଞାନ ବିଜ୍ଞାନ ସମିତି ତରଫରୁ ପିଲାମାନଙ୍କୁ ପାଠ ପଢ଼ାଇବାକୁ ସହଯୋଗ ମିଳିଛି। ଆମେ ସେଠି ଯାଇ ଖେଳୁଛୁ, ନାଚ କରୁଛୁ ଓ ଗପ କହୁଛୁ, ଗୀତ ବୋଲୁଛୁ ଏବଂ ପାଠ ମଧ୍ୟ ପଢ଼ୁଛୁ। ଟୁନା କହିଲା, ସତରେ ନା କ'ଣ? ଏ ପ୍ରକାର ପ୍ରାରମ୍ଭ କାର୍ଯ୍ୟକ୍ରମରେ ଚାଲିଛି? ହଁ, ସତରେ। ସମୀରର ସାଙ୍ଗ କହିଲା, କିନ୍ତୁ ସେଠି କ'ଣ